ମୋ ଝିଅ ବାପାର ଗର୍ବ ଏବଂ ମୋ ଝିଅ ଉପରେ ମିଠା ଅଭିଯୋଗ। ଡିପିଏସ୍ ଦାମନଯୋଡ଼ିରୁ ଆରମ୍ଭ ହେଲା ପାଠ। ଡିପିଏସ୍ ଦାମନଯୋଡ଼ିରୁ ଆରମ୍ଭ ହେଲା ପାଠ। ପ୍ଲସ୍ 10th କ୍ଲାସରେ ରଖିଲା 90% ମାର୍କ ପ୍ରତିଶତ। ପ୍ଲସ୍ ଟୁରେ ମଧ୍ୟ ସେଇ ଡିପିଏସ୍ରେ ପଢ଼ିଲା। 97% ମାର୍କ ରଖି ଉତ୍ତୀର୍ଣ୍ଣ ସେ ହେଲା। ତତ୍ପରେ ଜେଇଇ ଏଣ୍ଟ୍ରାନ୍ସ ଦେଇ IGIT ସରାଙ୍ଗରେ ସିଲେକ୍ଟ ହେଲା। 4 ବର୍ଷ ଅଧ୍ୟୟନ କରି 90% ପରସେଣ୍ଟାଇଲ୍ ମାର୍କ ରଖିଲା। ତତ୍ପରେ ଜେଇଇ ଏଣ୍ଟ୍ରାନ୍ସ ଦେଇ IGIT ସରାଙ୍ଗରୁ ସିଲେକ୍ଟ ହେଲା। 4 ବର୍ଷ ଅଧ୍ୟୟନ କରି 90% ପରସେଣ୍ଟାଇଲ୍ ମାର୍କ ସେ ରଖିଲା। NCC ସିଟ୍ ସାର୍ଟିଫିକେଟ୍ ପାସ୍ କରି ଦେଖାଇଲା ତାର ଯାଦୁ। NCC ସିଟ୍ ସାର୍ଟିଫିକେଟ୍ ପାସ୍ କରି ମୋ ଝିଅ ଦେଖାଇଲା ତାର ଯାଦୁ। ବଡ଼ ଝିଅଠାରୁ ସାନ ଝିଅ ମୋର ଅତ୍ୟନ୍ତ ସ୍ମାର୍ଟ। JSW ଏବଂ ଟାଟା ଷ୍ଟିଲରୁ ଆସିଛି ତାର ଆପଏଣ୍ଟମେଣ୍ଟ, କିନ୍ତୁ ରିଲାଏନ୍ସ ପେଟ୍ରୋକେମିକାଲରେ ସେ ହେବ ଇଞ୍ଜିନିୟର ଗ୍ରାଜୁଏଟ୍। JSW ଏବଂ ଟାଟା ଷ୍ଟିଲରୁ ଆସିଛି ତାର ଆପଏଣ୍ଟମେଣ୍ଟ, କିନ୍ତୁ ରିଲାଏନ୍ସ ପେଟ୍ରୋକେମିକାଲରେ ସେ ହେବ ଇଞ୍ଜିନିୟର ଗ୍ରାଜୁଏଟ୍। କେରିୟର ତାର ଚମକୁଛି, ଭବିଷ୍ୟତ ତାର ସୁନା। କେରିୟର ତାର ଚମକୁଛି, ଭବିଷ୍ୟତ ତାର ସୁନା। ହେଲେ ବାପା ପାଖରେ ରହି ସେ ସାଜିଛି କାଳିଆ କାହ୍ନା। ଦିନ 12ଟାରେ ଶେଯରୁ ଉଠୁଛି ଆମ ଝିଅ। ଦିନ 12ଟାରେ ଶେଯରୁ ଉଠୁଛି ଆମ ଝିଅ। ବାପା କଥା ଜମା ଶୁଣୁନାହିଁ, ବାପା କ'ଣ କରିବେ କୁହ। ଦିନ 12ଟାରେ ଶେଯରୁ ଉଠୁଛି ମୋ ଝିଅ। ବାପା କଥା ଜମା ଶୁଣୁନାହିଁ, ବାପା କ'ଣ କରିବେ କୁହ। ତାରକ ମେହେଟାର ଉଲ୍ଟା ଚଷମା ଟିଭିରେ ସେ ଦେଖୁଛି। ତାରକ ମେହେଟାର ଉଲ୍ଟା ଚଷମା ଟିଭିରେ ସେ ଦେଖୁଛି। ମୋବାଇଲ ସ୍କ୍ରିନରେ ରାତି 2ଟା ଯାଏଁ ଆଖି ତାର ଲାଗି ରହୁଛି। ଯେତେ କହିଲେ ବି ଜମା ବୁଝୁନାହିଁ। ତେଣୁ ମନରେ ଅଛି ମୋ କୋହ। ତତ୍ପରେ ମନରେ ଆସୁଛି, ରାଗିଲେ କ'ଣ ହେବ। ରିଲାଏନ୍ସରେ ଗ୍ରାଜୁଏଟ୍ ଇଞ୍ଜିନିୟର ହେଲେ ସବୁ ବଦଗୁଣ ତାର ସୁଧରିଯିବ। ତତ୍ପରେ ମନରେ ଆସୁଛି, ରାଗିଲେ କ'ଣ ହେବ। ରିଲାଏନ୍ସରେ ଗ୍ରାଜୁଏଟ୍ ଇଞ୍ଜିନିୟର ହେଲେ ସବୁ ବଦଗୁଣ ତାର ସୁଧରିଯିବ। ତେଣୁ ସବୁ କଥା ଲେଖି ମା ପାଖକୁ ଦେଉଛି ମୁଁ ଏହି ଚିଠି। ମା କହିଲେ କାଳେ ପ୍ରତିଦିନ 7ଟା ପୂର୍ବରୁ ଶେଯରୁ ଉଠିବ ସେ ନିତି। ଟିଭି ମୋବାଇଲ ବେଶୀ ଦେଖିବ ନାହିଁ, ପାଠରେ ଦେବ ସେ ମନ। ବାପା ଝିଅଙ୍କର କଥା ଏଇଠି ରହିଲା ଜାଣ। ମା ଉପରେ ସବୁ କଥା ଛାଡ଼ି ବାପା ଶୋଇଲେ ଜାଣ। ବାପା ଝିଅଙ୍କର କଥା ଏଇଠି ରହିଲା ଜାଣ। ମା ଉପରେ ଛାଡ଼ି ବାପା ଶୋଇଲେ ଜାଣ। ବାପା ଝିଅଙ୍କର ଜୟ ହେଉ।